ଆମେ ଚାଲିଲୁ ମାର୍କେଟ ଭାଇ ଭଉଣୀ ମିଶିକି। ଗାଁରୁ ବାହାରିଲା ମାତ୍ରେ ଲାଗୁଛି ସବୁ ଶାନ୍ତି ମିଳିଗଲା ମୋତେ। ମୋ ଭାଇ ମନେ ମନେ ଭାବୁଛି ଆର ତ ଆଉ କିଛି କାମ ଧନ୍ଦା ନାହିଁ ଭିଡ଼ିଓ ବନେଇବା ଛଡ଼ା। ମନେ ମନେ ବହୁତ ଗାଳି କରୁଛି ମୋତେ, ବଟ୍ କିଛି କହିପାରୁନି କାହିଁକିନା ମୋତେ କିଛି କହିବ ମାନେ ମୁଁ ବି ଶୁଣେଇଦେବି, ମୁଁ ବି ଛାଡ଼ିବା ପିଲା ନୁହେଁ ନା। ତାପରେ ଆମର ତେଲ ଟାଙ୍କିରେ ତେଲ ପକାଇବାର ଥିଲା ଗାଡ଼ିରେ, ତ କାଳେ ସେ ଚିଡ଼ିବ ବୋଲି ମୁଁ ସେ ଭିଡ଼ିଓ ଅଫ୍ କରିଦେଲି ତେଲ ଟାଙ୍କି ଭିତରେ ପହଞ୍ଚିକି। ଦେନ୍ ଆମେ ପରିବା ଦୋକାନରେ ପହଞ୍ଚି ପରିବା କିଣିଲୁ। ଆଉ ତାପରେ ପୁଅ ଗଲା ମେଡ଼ିସିନ ଆଣିବା ପାଇଁ, ମମି ପାଇଁ ସେ ଗଲା ମେଡ଼ିସିନ ଆଣିବା ପାଇଁ। ତାପରେ ମେଡ଼ିସିନ ନେଇ ପୁଣି ଫେରିଲୁ ଆମ ଗାଁକୁ। ସେଇ ତେଲ ଟାଙ୍କି ଦେଇ ପୁଣି ଫେରୁଛୁ ଆମେ। ସେ ମନେ ମନେ କହୁଛି କି ହଁ ହଁ ଭିଡ଼ିଓ ବନା, ଆଉ ତୋର କ'ଣ କାମ ଭିଡ଼ିଓ ବନେଇବା ଛଡ଼ା। ମୁଁ କହିଲି ତୁ ଚୁପଚାପ ଆଗକୁ ବନେଇ ଗାଡ଼ି ଚଲା, ତୋର କାହିଁ ଏତେ ପ୍ରୋବ୍ଲେମ୍ ହେଉଛି ମୋ ଭିଡ଼ିଓ ବନେଇବାରେ। ତାପରେ ଦେନ୍ ସେ ତେଲ ଟାଙ୍କି ଦେଇ ପୁଣି ଆମେ ରିଟର୍ନ କରୁଛୁ ଘରକୁ। ଆମେ ଏଠି କିଛି ଫ୍ରୁଟ୍ସ ଆଣିଛୁ, ଫଳ ଆଣିଛୁ। କାଲି ଯେହେତୁ ସଂକ୍ରାନ୍ତି ତ ଭୋଗରାଗ ପାଇଁ ଫ୍ରୁଟ୍ସ ଆସିଛି, ଆଉ କିଛି ପନିପରିବା ବି ଆସିଛି ତା ସହିତ, ଫଳମୂଳ ସହିତ। ଆଉ ଯେତେବେଳେ ଆମ ଗାଁରେ ଆମ ଏଣ୍ଟ୍ରି ହେଉଛି, ଓହୋ ମନଟା ଭାରି ଦୁଃଖ ହେଇଯାଉଛି। ଗାଁରୁ ପଳେଇଲାକୁ ଏମିତି ଲାଗୁଛି କି ସବୁ ଟେନସନ୍ ଦୂର ହେଇଗଲା। ପୁଣି ଗାଁରେ ଆସିଲା ମାତ୍ରେ ଲାଗୁଛି ଓହୋ ଦୁନିଆର ସବୁ ଟେନସନ୍ ପୁଣି ମୁଣ୍ଡ ଭିତରକୁ ପ୍ରବେଶ କରିଗଲା। ଆଉ ଆମ ପୁଅ କହୁଛି ତୋର କ'ଣ ହେଉଛି କ'ଣ, ତୁ କ'ଣ କରୁଛୁ କ'ଣ? ମୁଁ କହିଲି ଦେଖ ଆମ ବିଲ ଦେଖାଉଛି, ଆମ ଗାଁ ଦେଖାଉଛି, ଆମ ଗାଁର ଦୃଶ୍ୟ ମୁଁ ଟିକେ ଦେଖାଉଛି ଦର୍ଶକ ମାନଙ୍କୁ। ତୋର କ'ଣ ପ୍ରୋବ୍ଲେମ୍ ଅଛି?